ରାହୁଲ ଗାନ୍ଧୀଙ୍କର ନାରା, ସମ୍ବିଧାନ ବଞ୍ଚାଅ, ଦେଶକୁ ବଞ୍ଚାଅ। ଆଜି ଆପଣ ଦେଖୁଥିବେ, ବିଜେପି ସରକାର ଯେବେଠାରୁ ରାଜ୍ୟ ସରକାରରେ ଗଠନ କରିଛି, କେନ୍ଦ୍ରରେ ଏବଂ ରାଜ୍ୟରେ, ସବୁବେଳେ ଲୋକଙ୍କୁ ଠକିଛି, ଲୋକଙ୍କୁ ମିଛ ପ୍ରତାରଣା ଦେଇଛି, ଲୋକଙ୍କୁ ସବୁବେଳେ ହଇରାଣ କରିଛି। ତାର ପ୍ରତିବାଦରେ ସମ୍ବିଧାନ କିଭଳି ବଞ୍ଚାଯାଇପାରିବ ଏବଂ ସାଧାରଣ ଲୋକ କିଭଳି ଭାବରେ ନିଜର ଅଧିକାରକୁ ସାବ୍ୟସ୍ତ କରିପାରିବେ, ବିଶେଷ କରି ଏସ୍ ଟି, ଏସ୍ ସି ବର୍ଗର ଲୋକମାନେ କିଭଳି ତାଙ୍କର ଅଧିକାରକୁ ସେମାନେ ପାଇପାରିବେ, ତା ପାଇଁ ବୋଲି ଆଜି ରାହୁଲ ଗାନ୍ଧୀଙ୍କର ଆହ୍ୱାନ କ୍ରମେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କର ଆହ୍ୱାନରେ ଆଜି ଓଡ଼ିଶାର ପ୍ରତ୍ୟେକ ଜାଗାରେ ସମ୍ବିଧାନ ବଞ୍ଚାଅ ମଶାଲ ରାଲି ଆୟୋଜନ ହୋଇଥିଲା। ତା ଭିତରୁ ରାଉରକେଲାରେ ମଧ୍ୟ ଅତି ସୁନ୍ଦର ଭାବରେ ହଜାର ହଜାର ଲୋକଙ୍କ ସମାଗମରେ ଆଜି ମଶାଲ ରାଲି ଅନୁଷ୍ଠିତ ହୋଇଥିଲା। ତେଣୁ ଆସନ୍ତା ଦିନରେ ସରକାର ଯଦି ଆ ଉପରେ ଗୁରୁତ୍ୱ ନ ଦିଅନ୍ତି, ସମ୍ବିଧାନ ପ୍ରତି ଯଦି ସମ୍ମାନ ନ ରଖନ୍ତି, ନିହାତି ଭାବରେ ପ୍ରତ୍ୟେକ ଜାଗାରେ ଆନ୍ଦୋଳନ ହେବା ସହିତ ଭୁବନେଶ୍ୱରରେ ମଧ୍ୟ ଦରକାର ପଡ଼ିଲେ ରାଜରାସ୍ତା ଅଖଚକ ବନ୍ଦ କରାଯିବ। ଧନ୍ୟବାଦ। କ'ଣ ପଚାର? ଆଜି ଆମେ ମଶାଲ ଯାତ୍ରା କରିଥିଲୁ କି ଆମର ଯେଉଁ ସମ୍ବିଧାନ ଅଛି ତାକୁ ବଞ୍ଚାଅର ମଶାଲ ଯାତ୍ରା ଥିଲା। ଆମ ସମ୍ବିଧାନ ଉପରେ ଆଜି ଯେଉଁମାନେ ବି ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ଆମର ଅଧିକାରକୁ ଛଡ଼େଇ ନେବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଆମେ ଜଣାଇବାକୁ ଚାହୁଁ କି ଆମେ ଏକତ୍ରିତ ଅଛୁ। ଆଉ ଆମକୁ ଯଦି ଆମର ଯେଉଁ ଅଧିକାର ଅଛି ସେସବୁକୁ ଯଦି ଛଡ଼େଇ ନିଆଯିବ, ତ ଆମେ ଆମର ଆନ୍ଦୋଳନକୁ ବ୍ୟାପକ କରିବୁ। ଆମେ ଯେଉଁ ସମ୍ବିଧାନ ବଞ୍ଚାଅ ଯାତ୍ରା କରୁଛୁ, ତାହା ସମସ୍ତଙ୍କ ପାଇଁ କରାହେଉଛି। ସମସ୍ତେ ଏଇଥିରେ ଆଗଭର ହୋଇକି ଆସୁଛନ୍ତି ଆଉ ଆମ ସମ୍ବିଧାନକୁ ବଞ୍ଚେଇବା ପାଇଁ ଚେଷ୍ଟା କରାହେଉଛି। ଆଜି ଆମର ଯେଉଁ ଏସ୍ ଟି, ଏସ୍ ସି, ଓ ବି ସି ସମସ୍ତଙ୍କୁ ନେଗ୍ଲେକ୍ଟ କରାହେଉଛି, ଅଣଦେଖା କରାଯାଉଛି। ସେମାନେ ଯାହା ବି ଅଧିକାର ପାଇବା କଥା ତାଙ୍କୁ କାଟଛାଟ କରାଯାଉଛି। ଜଙ୍ଗଲ ଜମିରେ ଅଧିକାର ସରକାର ଆମମାନଙ୍କୁ ଛଡ଼େଇ ନିଆଯାଉଛି। ଆମକୁ ବିସ୍ଥାପିତ ଯେଉଁ କରେଇବା କଥା, ଶିଳ୍ପ ଅନୁଷ୍ଠାନ ଗୁଡ଼ା ଗଢ଼ା ହେଉଛି, ସେ ଜାଗାରେ ସେଇ ବିସ୍ଥାପିତ ଉଚିତ ଅନୁସାରେ ଦିଆ ହେଉନାହିଁ। ସେଇଥିପାଇଁ ଆମେ ଏଇ ସମ୍ବିଧାନ ବଞ୍ଚାର ରେଲି କରୁଛୁ ଆଉ ସମସ୍ତଙ୍କୁ ଜଣାଇବା ପାଇଁ ଚେଷ୍ଟା କରୁଛୁ। ଆସେମ୍ବଲିରେ ଏଇ ସମ୍ବିଧାନ ବଚାଅ ର୍ୟାଲି, ମଶାଲ ର୍ୟାଲି କରିବା ପାଇଁ ତାଙ୍କର ନିର୍ଦ୍ଦେଶ ଅଛି। ମାନେ ଆମ ଯେଉଁ ଲୋକ ଅଛନ୍ତି ସବୁ, ତାଙ୍କୁ ଜାଗରୁକ କରିବା ଦରକାର। ଯେଉଁ ପ୍ରକାର ବିଜେପି ସରକାର ଟ୍ୟାମ୍ପରିଂ କରୁଛି ସମ୍ବିଧାନକୁ, ତାକୁ ଆମେ ଲୋକକୁ ଦେଖାଇବା ଦରକାର। ଆପଣ ଦେଖିବେ, ସେଇମାନେ କହିଲେ ଆମେ 400 ପାର ହେବୁ। ସେଇ ଟାଇମ୍ରେ ରାହୁଲ ଗାନ୍ଧୀ ନ୍ୟାୟ ଯାତ୍ରା ବାହାର କଲେ ସାରା ଦେଶରେ। ଆପଣ ଦେଖିଲେ, ତାଙ୍କୁ 400 ପାର ହେଲାନି, ସେମାନେ ଅଳ୍ପମତରେ ରହିଲେ। ସେ ତାଙ୍କ ବିଭିନ୍ନ ଦଳର ସପୋର୍ଟରେ ନେଇକି ସରକାର ଚଲାଉଛନ୍ତି। ଏ ହେଉଛି ସତ୍ୟର ଜିତ୍। ରାହୁଲ ଗାନ୍ଧୀଙ୍କର ଜିତ୍ ହେଇଛି। ଆଜି ମଧ୍ୟ ସେଇ ବାର୍ତ୍ତା ନେଇକି ଆମେ ସମସ୍ତ ଏବେ ଆପଣ ଦେଖିବେ, 11 ତାରିଖରୁ ଆମର ସମସ୍ତ ବ୍ଲକରେ ଘର ଘର ସମ୍ବିଧାନ ବଚାଅ ଆମର ଜାଗୃତ ଅଭିଯାନ ଚାଲିବ।